ଆସନ୍ତୁ, ଆଜିର ଏହି ଭିଡ଼ିଓରୁ ଆମେ ଜାଣିବା ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଦଫା 411, 411, କୌଣସି ବ୍ୟକ୍ତି ଚୋରି ମାଲକୁ ବା ଚୋରି ଜିନିଷକୁ ଅସାଧୁ ଭାବେ ଗ୍ରହଣ କରନ୍ତି କିମ୍ବା ଚୋରି କରିଥିବା ବ୍ୟକ୍ତିଠାରୁ କୌଣସି ଚୋରି ମାଲକୁ କିଣନ୍ତି, ସେଥିପାଇଁ କ'ଣ ଦଣ୍ଡ ପ୍ରକ୍ରିୟା ଅଛି ଜାଣିବା। ଯଦି କୌଣସି ବ୍ୟକ୍ତି କୌଣସି ଦ୍ରବ୍ୟକୁ, ଯେଭଳିକି ମୋବାଇଲ ଫୋନ୍, ସୁନା ଚେନ୍, ଯାନବାହନ, ଘଣ୍ଟା, ସାଇକେଲ, ଟଙ୍କା, ଏହିସବୁ ଜିନିଷ ବା ଦ୍ରବ୍ୟକୁ ଚୋରି କରିଥିବା ବ୍ୟକ୍ତିଙ୍କ ଠାରୁ ଚୋରି ମାଲ ବୋଲି ଜାଣି ମଧ୍ୟ ଅସାଧୁ ରୂପେ ଗ୍ରହଣ କରିଥାନ୍ତି କିମ୍ବା କିଣିଥାନ୍ତି କିମ୍ବା ଚୋରି ଜିନିଷକୁ ଆପଣ ପାଖରେ ରଖନ୍ତି, ତେବେ ଯେଉଁ ବ୍ୟକ୍ତି ଏହା ଚୋରି ମାଲ ବା ଚୋରି ଦ୍ରବ୍ୟ ଜାଣି କିଣନ୍ତି, ସେହି ବ୍ୟକ୍ତି ଭାରତୀୟ ଦଣ୍ଡବିଧି ଆଇନର ଦଫା 411 ଅନୁଯାୟୀ ଦଣ୍ଡିତ ହେବେ। ଏହି ଦଫା 411 ଅନୁଯାୟୀ ସଜା 3 ବର୍ଷର କାରାବାସ, ଜାମିନ ବିହୀନ, ଜାମିନ ଅଯୋଗ୍ୟ। ଏହା ହେଉଛି ଧର୍ତ୍ତବ୍ୟ ଅପରାଧ ଅଟେ ଏବଂ ଏହି ଅପରାଧ ଯେକୌଣସି ମାଜିଷ୍ଟ୍ରେଟଙ୍କ ପାଖରେ ବିଚାର ହୋଇପାରିବ। ଏହିଭଳି ଭାବେ ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦିଅନ୍ତୁ।